ବେଳେବେଳେ ମଣିଷ କାହାଠାରୁ ଧୋକା ପାଇବା ପରେ ହୃଦୟ ହୁଏତ ବଞ୍ଚିକି ରୁହେ, କିନ୍ତୁ ହୃଦୟରେ ସମସ୍ତଙ୍କ ପାଇଁ ବିଶ୍ୱାସ ମରିଯାଏ। ଆଜିକାଲି ଏହି ଗୋଟିଏ କଥା ବୁଝି ହେଉନାହିଁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀଟିଏ ଆଉ ଗୋଟିଏ ପୁରୁଷ ସହ କ'ଣ ପାଇଁ କିପରି ସମ୍ପର୍କ ରଖିପାରୁଛି? ମଣିଷର ମଣିଷ ପଣିଆ ସେତେବେଳେ ଶେଷ ହୋଇଯାଇଥାଏ, ଯେତେବେଳେ ସିଏ କାହାକୁ ଦୁଃଖରେ ଦେଖି ହସିଥାଏ। ପାଖରେ ଥାଉ କି ନଥାଉ, ବାସ୍ କାହାକୁ ଦେଖେଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଦିନ ସତରେ ଆପଣ କିଛି ବଡ଼ ଉପଲବ୍ଧି କରିନେବେ, ସମସ୍ତେ ଆପଣଙ୍କୁ ଦେଖିବା ପାଇଁ ପାଗଳ ହୋଇଯିବେ। କ୍ରୋଧରେ ନିଜକୁ ବି ସମ୍ଭାଳିବା କଷ୍ଟ, କିନ୍ତୁ ପ୍ରେମରେ ସମଗ୍ର ଦୁନିଆକୁ ସମ୍ଭାଳି ହେବ। କାହାର ହାତ ସେତେବେଳେ ଧରିବା ଦରକାର, ଯେତେବେଳେ ଆପଣ ତାଙ୍କର ପ୍ରତ୍ୟେକଟି ପରିସ୍ଥିତିରେ ସାଥିରେ ରହିପାରିବେ। ଭଲ ପାଇବା କଥା ଜଣା ନାହିଁ, କିନ୍ତୁ ଘୃଣା ସମସ୍ତେ ହୃଦୟରୁ ହିଁ କରିଥାନ୍ତି। ମୂର୍ଖ ସିଏ, ଯିଏ କଥା କଥାରେ ନିଜର କମଜୋରି କ'ଣ ଜଣେଇ ଦେଇଥାଏ। ବୁଦ୍ଧିମାନ ସିଏ, ଯିଏ କେବଳ ସେତିକି କୁହେ ଯେତିକି ଆବଶ୍ୟକ ହୁଏ। ଏତିକି ନିଶ୍ଚୟ ମନେ ରଖିବେ, ଅତୀତକୁ ସମୀକ୍ଷା କରି ଭବିଷ୍ୟତରେ ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ହିଁ ସର୍ବଶ୍ରେଷ୍ଠ ସମୟ ଅଟେ। ସେଥିପାଇଁ ବର୍ତ୍ତମାନ ସମୟ ନଷ୍ଟ କରନ୍ତୁ ନାହିଁ। ଆମେ ଅର୍ଜନ କରିଥିବା ଧନକୁ ଆମେ ସମସ୍ତଙ୍କ ସହ ବାଣ୍ଟି ପାରିବା, କିନ୍ତୁ ଆମେ କରିଥିବା କର୍ମକୁ କାହା ସହ ମଧ୍ୟ ବାଣ୍ଟି ପାରିବା ନାହିଁ। ସେଥିପାଇଁ କର୍ମ ଯାହା ବି କରୁଛ, ତାର ପରିଣାମ ବିଷୟରେ ନିଶ୍ଚୟ ଚିନ୍ତା କରନ୍ତୁ। ସମସ୍ୟା ତ ଯେ କେହି ବି ସୃଷ୍ଟି କରିପାରିବ, କିନ୍ତୁ ସମାଧାନ ଖୁବ୍ କମ୍ ଲୋକ କରିପାରିବେ। ସେଥିପାଇଁ ନିଜକୁ ସମାଧାନର ମାଧ୍ୟମ ବନାନ୍ତୁ, ସମସ୍ୟାର ନୁହେଁ। ସଫଳତାର କେବଳ ଏହି ଆଧାର ଅଟେ, ନିରନ୍ତର ଚେଷ୍ଟା ଏବଂ ସକାରାତ୍ମକ ଚିନ୍ତାଧାରା। ଏହି ଦୁନିଆ ଏହିପରି, ଯାହାକୁ ଅଧିକ ଭଲ ପାଇବ, ଯାହାକୁ ତୁମେ ଅଧିକ ଆଦର କରିବ, ସିଏ ତୁମକୁ ଫାଲତୁ ଭଳି ବ୍ୟବହାର କରିବ। କାହାକୁ କନ୍ଦେଇକି ଜଣେ ହସି ପାରୁଛି, ଏହା ବିଧିର ବିଧାନ। ଯାହାର ଦଣ୍ଡ ଆଜି ନ ପାଇଲେ ବି କାଲି ନିଶ୍ଚୟ ବିନା ଦୋଷରେ ଦୋଷୀ ହୋଇଯାଇଛି। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ନିଜକୁ ସୁନାର ମୂଲ୍ୟ କରନ୍ତୁ, ନଚେତ ଶୋଇ ରହି ସମୟକୁ ମୂଲ୍ୟହୀନ କରିଦିଅନ୍ତୁ। ପ୍ରଥମ ପ୍ରେମର ହୃଦୟ ଯାହାକୁ ବାଛିଥାଏ, ସିଏ ନିଜର ହେଉ ବା ନ ହେଉ, ତା କଥା ସବୁବେଳେ ହୃଦୟରେ ରୁହେ। ମଣିଷ ଘର ବଦଳେଇ ଦିଏ, ପୁଣି ସମ୍ପର୍କ ବି ବଦଳେଇ ଦିଏ, ଶେଷରେ ନିଜ ଆଶା ଆଉ ସ୍ୱପ୍ନ ବି ବଦଳେଇ ଦିଏ। କିନ୍ତୁ ସବୁ ବଦଳେଇ ଦେବା ପରେ ବି ଶାନ୍ତି ପାଏ ନାହିଁ, କାରଣ ସିଏ ନିଜକୁ ବଦଳେଇ ପାରି ନଥାଏ। ଆମେ ଯାହାର ସବୁ ନଖରାମି ସହିଯାଉ, ତାଙ୍କର ସବୁ ଭୁଲକୁ ଛୋଟ ଭାବିଥାଉ, ପ୍ରାୟତଃ ସେମାନେ ଆମକୁ ମୂଲ୍ୟହୀନ ଭାବି ନିଅନ୍ତି। ଦୁଃଖ ଏହା ନୁହେଁ କି ସମୟ ଧୋକା ଦେଲା। ଦୁଃଖ ତ ଏଥିପାଇଁ, ଯାହାକୁ ସମୟ ଦେଲି, ସିଏ ହିଁ ଶେଷରେ ମୁହଁ ମୋଡ଼ି ଚାଲିଗଲା। ସବୁ କର, କିନ୍ତୁ ପକେଟ ଫାଙ୍କା କରନ୍ତୁ ନାହିଁ, କାରଣ ପକେଟ ଖାଲି ଥିଲେ ସମ୍ପର୍କ ଫିକା ହୋଇଯାଏ। ଯେଉଁଠାରେ ତୁମ ଅଭିମାନର କୌଣସି ମୂଲ୍ୟ ନଥାଏ, ସେଠାରେ ତୁମ ସମ୍ପର୍କ ମଧ୍ୟ ସେତିକି ଶସ୍ତା ହୋଇଥାଏ।